ଗାଁର ଅନେକ ଚିତ୍ର ଆମେ ଦେଖିଲେ, ଯେତେବେଳେ ଗାଁ ଭିତରକୁ ପ୍ରବେଶ କରୁଥିଲେ ସେତେବେଳେ ଅନେକ ଲୋକ ଥିଲେ, ନିଜ ନିଜର କଥା କହୁଥିଲେ, କେତେ ଅସୁବିଧା ହେବାକୁ ପଡ଼ୁଛି। ଶିକ୍ଷା ବ୍ୟବସ୍ଥା ଯଦି କହିବା ଗାଁ ଭିତରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡ଼ି ସ୍କୁଲ ଯାଇପାରୁନାହାନ୍ତି। ଆଉ ଗୋଟେ ଘରର ତ ଚିତ୍ର ଆପଣ ଦେଖିଲେ କେମିତି ଜୀବନ କାଟୁଛନ୍ତି। ଆମେ ଆମ ସହିତ କିଛି ଗାଁର ଲୋକ ଅଛନ୍ତି ଯେଉଁମାନେ ନୀତି କାମ କରିବାକୁ ଯାଆନ୍ତି, ବିଲବାଡ଼ିରେ କାମ କରନ୍ତି ଏବଂ ଦିନବେଳା ଘରେ ରହନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଏ ଯେଉଁ ଗାଁର ରାସ୍ତାଘାଟ ସବୁ ଯେଉଁ ଇଏ ହେଇକି ଏମିତି ହେଇକି ଅଛି, ୟା ପାଇଁ ତମେ କେବେ ଯେଉଁ ସରକାରୀ ଅଫିସର ବାବୁ ଅଧିକାରୀଙ୍କୁ କହିଛ? କାହାକୁ କହିଲେ କିଏ ଶୁଣିବ? ଗାଁର ପୁରୁଷ ମାନେ ଖାସ କରି କଣ ମାନେ କଣ କାମ ଏଠି କରନ୍ତି, ମାନେ ରୋଜଗାରର ବାଟ କଣ? ଖାଲି ରୋଜଗାର ଚାଷ। ଚାଷ କଣ କଣ ଚାଷ ହୁଏ? ଖାଲି ଧାନ ଚାଷ। ଧାନ ଚାଷ ଆଉ କିଛି ଚାଷ? କାହିଁକି କାହିଁକି ପାଣି ଲୁଣା ପରା ଲୁଣା ପାଣି ଲୁଣା ପାଣି ସେ କିଛି ହେଇପାରୁ। ଏ ବର୍ତ୍ତମାନ ଏଇ ପାଣି ଲୁଣା ଲୁଣା ପାଣି ସାରା ତ କିଛି ହେଇପାରୁନି। ଧାନ ଟାଇଚିନ୍ ଫାଇଚିନ୍ ଭଲ ମନ୍ଦ ଇଏ ବି ହେଉଥିଲା ଆଗରୁ, ଏବେ ବି ଆଉ ହେଉନି। ଆଗରୁ କ'ଣ କ'ଣ ଚାଷ ହେଉଥିଲା? ଆଗରୁ ଟାଇଚିନ୍ କରୁଥିଲେ, ଯେଉଁ ଖରାଦିନେ ଚାଷ ଫସଲ ସାରଦ କାଟିକି ଫେର ଟାଇଚିନ୍ କରନ୍ତୁ ସେମାନେ। ସେ ଲୁଣା ସକାଶେ ସେ ସବୁ ମରିଗଲା, ଧାନ ଲୋକସାନ ହେଇଗଲା, ବହୁତ ଜ୍ୱର ହେଇଗଲେ, ଲୋକ ଆଉ କରିପାରିଲେନି। ଆଜି 20 ବର୍ଷ ହେଲା ଛାଡ଼ିଦେଲେ ଟାଇଚିନ୍ ଫାଇଚିନ୍, ଖାଲି ସାରଦ ଚାଷ ଯାହା ହେଉଛି, ଆଉ ତ ଅନ୍ୟ ଚାଷ କିଛି ନାହିଁ। ଗହମ ଫହମ ଭଲ ମନ୍ଦ ଏସବୁ କିଛି ନାହିଁ। ମାନେ ଦେଖ, ମୋ ଧାନ ଚାଷ ଯେଉଁ କଥା କହୁଛ, କ'ଣ ବର୍ଷକୁ ତ 12 ମାସ ହେଉନଥିବ? ନା, ଗୋଟିଏ ଫସଲ, ଗୋଟିଏ ଫସଲ। ତ ବାକି ଟାଇମ୍ଟା କ'ଣ କର? ବାକି ଟାଇମ୍ କିଛି ନାହିଁ, ଖାଲି ବସିବା କଥା। କିଛି ରୋଜଗାର, କିଛି ରୋଜଗାର ମିଳୁନି। ପିଲାମାନେ ବାହାରକୁ ଯାଇକି 2 ପଇସା ଯାହା ରୋଜଗାର କରି ପଠାନ୍ତି। ବାହାରକୁ ମାନେ ଏଇ ତାମିଲନାଡ଼ୁ, ମହାରାଷ୍ଟ୍ର, ଭଲ ମନ୍ଦ ଏମିତି ସବୁ, କିଏ ବମ୍ବେ, କିଏ ଭୁବନେଶ୍ୱର, ଏମିତି ସବୁ ଯାଉଛନ୍ତି। କ'ଣ କ'ଣ କାମ କରନ୍ତି ତାମିଲନାଡ଼ୁ, ବମ୍ବେ, ସୂତାକଳ ମୁତାକଳ ଏଇ ସବୁ କାମ ସବୁ, କମ୍ପାନୀ କାମ ସବୁ କରୁଛନ୍ତି। ପୁଅମାନଙ୍କୁ ଏତେ ବାଟରେ ଛାଡ଼ି ଦେଇଛ, ଦାଦନ ଘଟିବାକୁ ଯାଇଛନ୍ତି, ମାନେ ସେମାନେ ଇଚ୍ଛା ହୁଏନି ପୁଅ ପାଖରେ ରହୁ, ଏଇ ବୟସରେ ଆମ ପାଖରେ ରହୁ, ଆମ ପାଖରେ ଇଏ ହଉ? କ'ଣ କରିବା, ଆମର ତ କିଛି ଉପାୟ ନାହିଁ। ଏ ଧାନ ଦୁଇଟା ଯଦି ହେଲା ତ ଚାଷ ହେଲା, ଯଦି ବଢି ପାଣି ହେଲା, ବନ୍ୟା ହେଲା, ତାହେଲେ ଗଲା ସବୁ ମୂଳ ହଜିଲା। ଆଉ ଖାଲି ସେଇ ବସିବା କଥା, ଆଉ ପିଲାଟି ରହି କ'ଣ କରିବି? କେତେ ରୋଜଗାର ସେଠି ହୁଏ? ମାନେ ସେଠି ରୋଜଗାର କ'ଣ, ଖାଇ ପିଇକି ମାସକୁ 7-8 ହଜାର ଟଙ୍କା ଦିଅନ୍ତି। ଏଇ ଗାଁରେ ମାନେ କିଏ ସବୁଠୁ ଅଧିକ ପାଠ କିଏ ପଢ଼ିଛି? ମେଟ୍ରିକ ପାସ୍ କରିଛି କି ମେଟ୍ରିକ ଫେଲ୍ ହେଇଛି, ଏଇଗୁଡ଼ା ସବୁ ହେଇଛନ୍ତି ପିଲା। ଆଉ ଅଧିକ ସ୍କୁଲ ନାହିଁ ସୁବିଧା, କି ଯିବା ଆସିବା ପାଇଁ ସୁବିଧା ନାହିଁ, ଯାତାୟତ ପାଇଁ ସୁବିଧା ନାହିଁ, ପିଲାମାନେ ପଢ଼ି ପାରୁନାହାନ୍ତି, ଅଭାବ ଅନାଟନ ଆମ ଏଠି ଲାଗି ରହିଛି। ବନ୍ୟା ହେଲା ବେଳକୁ ଆମ ଲୋକ ଖାଇବାକୁ ଲୋକ ପାଉନାହାନ୍ତି, କୋଉଠି ଯାଇପାରିବି? ଡିଓ ଛଡ଼ା ଆଉ ଅନ୍ୟ ତଳକୁ ଗଡ଼ି ଯାଇପାରିବିନି, ଏଇ ଡିଓ ଉପରେ ବସି ରହିବି, ବନ୍ୟା ଛାଡ଼ିନେ ଯାଇ ତଳକୁ ଯିବୁ। ରାସ୍ତାର ସୁବିଧା ନାହିଁ, ଏଇ ରାସ୍ତାର ସବୁ ପେଟେ ପେଟେ ସାଥେ ସେତେ ପାଣି ହେଇଯିବ ବନ୍ୟା ହେଲେ, ପିଲାମାନେ ପଢ଼ିପାରିବେ ଆଉ କ'ଣ କରିବୁ? ଆଉ ପିଲା କିଏ ଯାଇପାରିବେ ଗଡ଼ିକି ପଢ଼ିବାକୁ? ପିଲାମାନେ ବାହାରକୁ ନଗଲେ ଆମେ ଖାଇବାକୁ ପାଇବୁନୁ ଏଠି? ନାଇଁ, ମାନେ ଯେଉଁ କହିଲ ପିଲାମାନେ ଯଦି ବାହାରକୁ ନଗଲେ ଖାଇବାକୁ ପାଇବନୁ, ମାନେ ପିଲା ଯଦି ବାହାରକୁ ଯିବେ, ଆମେ ଆମେ କହୁ କି ଆମ ପୁଅ ଝିଅ ଆମ ପାଖରେ ରୁହନ୍ତୁ, ଆମ ଜାଗାରେ ଚାକିରି କରନ୍ତୁ, ଆମ ଜାଗାରେ କାମ କରନ୍ତୁ, ଆମ ଅଛି ସୁବିଧା, କୌଣସି ସୁବିଧା ଅଛି, କୋଳି କଳକାରଖାନା ଭଲ ମନ୍ଦ ଏସବୁ କିଛି ଅଛି? ବାହାରକୁ ନଗଲେ କ'ଣ କରିବେ, ଉପାୟ କ'ଣ? ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକୁ ଆମେ କହିଥାଉ ଦାଦନ ପ୍ରବଣ ଜିଲ୍ଲା, କିନ୍ତୁ ଧୀରେ ଧୀରେ ଏହାର ଯେଉଁ ପ୍ରଭାବଟି ରହିଛି ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି। ସେ ପୂର୍ବ ଓଡ଼ିଶା କୁହନ୍ତୁ କି ପଶ୍ଚିମ ଓଡ଼ିଶା କୁହନ୍ତୁ, ବା ଉତ୍ତର ଓଡ଼ିଶା କୁହନ୍ତୁ, ବା ଦକ୍ଷିଣ ଓଡ଼ିଶା କୁହନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରୁ ଏବେ ବି ଲୋକ ମାନେ ଯେଉଁ ରହିଛି ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ, ଏବଂ ଯଦି କହିବା ବ୍ରହ୍ମପୁରର କଥା ବି ଯଦି କହିବା, ବ୍ରହ୍ମପୁର ଜିଲ୍ଲାର କଥା ଯଦି ଆମେ ଛାଡ଼ିଦେଉଛେ, ଏବେ ବି ଅନେକ ଲୋକ ଏଠୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଏଇ ଗାଁରେ ବି ମୁଁ କେବେ ଭାବିନଥିଲି କି ଏଇ ଗାଁର ବି ଲୋକେ ଦାଦନ ଖଟିବାକୁ ଯାଇଥିବେ। ମାନେ 5-7 ହଜାର ଟଙ୍କା ଘରକୁ ସେମାନେ ପଠାଉଛନ୍ତି, ଏବଂ ସେଇଥିରେ ସେମାନେ ତାଙ୍କର ରୋଜଗାରର ବାଟ ଖୋଲୁଛନ୍ତି। ତ ଏଇଠୁ ଅନୁମାନ ଲଗାନ୍ତୁ, ଗୋଟେ ପଟେ ସରକାର କହୁଛନ୍ତି କି ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି, ଆଉ ଯେଉଁମାନେ ଓଡ଼ିଶାର ପୁଅ, ଓଡ଼ିଶା ମାଟିରେ ଯେଉଁମାନଙ୍କର ଜନ୍ମ, ଯେଉଁମାନେ ବାହାରକୁ ଯାଇଛନ୍ତି ଏବଂ କୋଭିଡ଼ ସମୟରେ ଫେରି ଆସିଛନ୍ତି, ଆମେ ପାଖାପାଖି 16 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାରର ବାଟ ଫିଟେଇଛୁ ବୋଲି ସରକାର କହିଥିଲେ। ଇଏ ହେଉଛି ସେ ବାଟ ଫିଟେଇଥିବା ରୋଜଗାରର, ଇଏ ହେଉଛି ନଗ୍ନ ଚିତ୍ର। ଆପଣ ଦେଖୁଥିବେ ଆଜି ବି ଏ ଗାଁରୁ ମୁଁ 2ଟି ଉଦାହରଣ ଦେଲି, ଏ ମଉସାଙ୍କ କଥା ଶୁଣନ୍ତୁ ବା ଏ ମଉସାଙ୍କ କଥା ଶୁଣନ୍ତୁ, ତାଙ୍କର ଗୋଟିଏ ପୁଅ ଯାଇଛି ଦାଦନ ଖଟିବା ପାଇଁ, ଏବଂ ତାଙ୍କର ମଧ୍ୟ 2ଟି ପୁଅରୁ ଗୋଟିଏ ପୁଅ ଦାଦନ ଖଟିବା ପାଇଁ ଦିଲ୍ଲୀ ଯାଇଛି। ତ ଏଇଠୁ ଅନୁମାନ ଲଗାନ୍ତୁ ସରକାର ଯେଉଁ କଥା କହୁଛନ୍ତି ତାହା କେତେ ବାସ୍ତବ ରୂପ ନେଉଛି।